ଆସିଲା ଠିକ୍ ସମୟ ପ୍ରକାଶକୁ ଆମମାନଙ୍କୁ ଦେଖା ହେବା କଥା କହିଥିଲା ଆଉ ପ୍ରକାଶକୁ ବି ସାଙ୍ଗରେ ନେଇକି ଆସିଥିଲା ଆରେ ଭୋଳା ଆଉ କିଛି କହିବୁ ନା ତୋ ପାର୍ଟିଟା ଏକଦମ ବନ୍ଦ ହେଇଗଲା ମୁଁ ବି ତ ବୁଝିପାରିଲିନି ସିଲାର ପ୍ଲାନ୍ରେ ଗୋଟେ ପାର୍ଟ ହେଇଗଲି ମୋ ପରିବାର ସାଙ୍ଗରେ ମୋ ସମ୍ପର୍କକୁ ତୁମେ ନଷ୍ଟଭ୍ରଷ୍ଟ କରିଦେଲ ଶିଲା ମୁଁ ଭାବିପାରୁନି ମୋତେ ବିପଦରେ ପକାଇବା ପାଇଁ ତୁମେ ଏତେ ଦୂରକୁ ଯାଇପାର ବୋଲି ତୁମେ ମୋତେ ଭୁଲ ବୁଝୁଛ ଆଶା ଆଜି ରାତି 9:30